ଦଶ ମାସ ହେଇଗଲା କଳାକାରମାନେ ଭୋକ ଉପାସରେ ଏବେ ଜୀବିକା ନିର୍ବାହ କରୁଛନ୍ତି। ତୁମେ ମଦ ବାର୍ ଖୋଲିଦେଲ, ମଦ ଖୋଲିଦେଲ, ହୋଟେଲ ଖୋଲିଦେଲ, ସବୁ ତ ଖୋଲିଦେଲ, ଏ କଳାକାରଙ୍କୁ ବଞ୍ଚିବାକୁ ସୁଯୋଗ ଦିଅ। ମାନେ ଆକ୍ଟିଂ କରି ମନୋରଞ୍ଜନ କାର୍ଯ୍ୟକ୍ରମ କରି ପେଟ ଜୀବିକା ନିର୍ବାହ କରନ୍ତି, ତାକୁ ସୁଯୋଗ ଦିଅ। ସେମାନେ ଯେମିତି ଆକ୍ଟିଂ କରିପାରିବେ, ଦୁଇ ପଇସା କମେଇ ପାରିବେ। ବାଲେଶ୍ୱରରେ ତୁମେ ଇଲେକ୍ସନରେ ମେଲୋଡ଼ି କଲ, ଏଠାଇ କାହିଁ ମେଲୋଡ଼ି କରିବାକୁ ସୁଯୋଗ ନଦେବ? ନିହାତି ଦେବା ଦରକାର।